ଦୁନିଆର କୌଣସି କୋଣରେ ରହିଲେ ମଧ୍ୟ ସମ୍ପର୍କ ଚୁମ୍ବକ ଭଳି ଲାଖି ରୁହେ। ଏଇ ଯେମିତି ପାକିସ୍ତାନରେ ରହି ଭାରତୀୟ ସମ୍ପର୍କୀୟଙ୍କୁ ଝୁରୁଛନ୍ତି କିଛି ପରିବାର, କରୋନାରେ ନିଜ ଲୋକଙ୍କୁ ହରାଇ ହେଉଛନ୍ତି ଛଟପଟ। ନିଜ ଲୋକଙ୍କୁ ହରାଇବା ପରେ କେବଳ ଭାଙ୍ଗି ଯାଇ ଚୁପ୍ ହୋଇନାହାନ୍ତି, ବରଂ ଭାରତୀୟଙ୍କ ପାଇଁ ପାକିସ୍ତାନରେ ଥାଇ କରୁଛନ୍ତି ପୂଜାପାଠ ଓ ପ୍ରାର୍ଥନା। ଇସଲାମାବାଦରେ ଏଭଳି ଦୃଶ୍ୟ ଦୁନିଆକୁ ଗୋଟିଏ ଇମୋସନରେ ବାନ୍ଧି ଦେଇଛି। କରୋନାର ପ୍ରକୋପ ଭାରତ ଭଳି ପାକିସ୍ତାନରେ ମଧ୍ୟ ଲାଗି ରହିଛି। ଏପର୍ଯ୍ୟନ୍ତ ପ୍ରାୟ 9 ଲକ୍ଷରୁ ଅଧିକ କରୋନା ମାମଲା ସେଠାରେ ରେକର୍ଡ କରାଯାଇଛି। ଅନେକ ପାକିସ୍ତାନୀ ଭାରତରେ ରହୁଥିବା ତାଙ୍କର ଅନ୍ତରଙ୍ଗ ସମ୍ପର୍କୀୟଙ୍କୁ ହରାଇ ସାରିଛନ୍ତି। ସୀମା ବନ୍ଦ କାରଣରୁ କେବଳ ଫୋନ୍ ମାଧ୍ୟମରେ ନିଜ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାସୁଝା କରିପାରୁଛନ୍ତି। କିଛି କରିବା ସମ୍ଭବ ହେଉନଥିବାରୁ ପାକିସ୍ତାନରେ ରହିଥିଲେ ମଧ୍ୟ ସେମାନେ ରୋଗରେ ଆକ୍ରାନ୍ତ ଭାରତୀୟଙ୍କ ପାଇଁ ପୂଜାପାଠ କରୁଛନ୍ତି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ପ୍ରତ୍ୟେକ ଭାରତୀୟ ଶୀଘ୍ର ସୁସ୍ଥ ହୁଅନ୍ତୁ। ଏହି ଖବର ଜଣାପଡ଼ିବା ପରେ ସାରା ବିଶ୍ୱରେ ପ୍ରଶଂସାର ସୁଅ ଛୁଟିଛି ସୀମାପାର ପାକିସ୍ତାନ ଭାଇ ଭଉଣୀଙ୍କ ପାଇଁ। ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଘଟଣା ବୋଲି ଅନେକ ଗଣମାଧ୍ୟମରେ ଏବେ ଚର୍ଚ୍ଚା। ଏହି ଘଟଣା ପ୍ରମାଣ କରୁଛି ମାନବିକତାର କୌଣସି ଜାତି କି ଧର୍ମ ନାହିଁ। ହୁଏତ ଦୁଇ ଦେଶ ମଧ୍ୟରେ ରାଜନୈତିକ ଶତ୍ରୁତା ଥାଇପାରେ, କିନ୍ତୁ ମାନବିକତା ଆଗରେ ଏସବୁ ହାର ମାନିଛି। ଆମେ ମଧ୍ୟ ଏହି ମହାମାରୀ ସମୟରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏ ସମୟ ଶୀଘ୍ର ଚାଲିଯାଉ। ଦର୍ଶକ ବନ୍ଧୁ, ଆପଣ ବି ବିଶ୍ୱ ପାଇଁ ପ୍ରାର୍ଥନା କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।